ନବେ ଦଶକର ଶୀତୁଆ ସକାଳ କମ୍ବଳ ଭିତରୁ ବାହାରିବାକୁ ମନ ହେଉନଥାଏ, କିନ୍ତୁ ବୋଉର ସେଇ ଡାକ, ଗୁରୁମାଙ୍କ ଡର ଆଉ ବାପାଙ୍କ ଗେଲ ସିଧା ନେଇ ଆମକୁ ଟ୍ୟୁସନରେ ପହଞ୍ଚେଇ ଦେଉଥିଲା। ସତରେ ସେଇ ଦିନ ଗୁଡ଼ାକ କେଉଁ ଫିଲ୍ମଠୁ କମ୍ ନଥିଲା। हे समय बयसकु मोर नेलो चोरे, हे समय बयसकु मोर नेलो चोरे, को सिंधु करे देलो लुचेई, को सिंधु करे देलो लुचेई, हे समय नेहुरा होछि, अली मु करुछि।